মানে আম ওড়িশারে এইপরি ভাবে জায়গা যদি আউ দুই চারটা হয়ে যাব পুরা আম ওড়িশা পুরা ফেমস হয়ে যাব সত কথা। ହଁ ଭାଇ, ଆଜି ସକାଳୁ ସକାଳୁ ଉଠି ଗୋଟେ ସାଙ୍ଗକୁ ସାଥିରେ ଧରି କାନ୍ଧରେ କ୍ୟାମେରା ବ୍ୟାଗ୍ ପକାଇ ଗାଁରୁ 15 କିଲୋମିଟର ଦୂର ଆସି ଆପଣମାନଙ୍କୁ ଏବେ ଶୁଣଉଛି ଗୋଟେ ଗାଁର କାହାଣୀ। ଘରେ ବସି ବସି ବହୁତ ବୋରିଂ ହେଇଗଲି, ବର୍ଷା ପାଗ ଥିଲା ତେଣୁ ଘରୁ ଆଉ ବାହାରକୁ ଯାଇ ହେଉନଥିଲା, ଭିଡ଼ିଓ ବି ଆଉ କରି ହେଉନଥିଲା, ବହୁତ ବୋରିଂ ହେଇଗଲେ। ଆଜି ଆସିଛି ଆଉଟଡୋରରେ ଗୋଟେ ଭଲ ଭିଡ଼ିଓ ବନେଇ ଆପଣମାନଙ୍କୁ ଶୁଣେଇ ଗୋଟେ ଗାଁର ରିଅଲ କାହାଣୀ, ପରିଶ୍ରମର କାହାଣୀ। ସେହି ମହତ୍ତ୍ୱପୂର୍ଣ୍ଣ ଗାଁର ନାଁଟା ହେଉଛି କୁଞ୍ଜବନ ପ୍ରସାଦ ଏବଂ ସେହି ପାହାଡ଼ଟିର ନାଁ ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼, ଯେଉଁଠାରେ କି ଗୋପାଳ ପ୍ରସାଦ ଶ୍ରୀକୃଷ୍ଣଙ୍କର ମନ୍ଦିର ସ୍ଥାପିତ ହୋଇଛି। ଗାଁଟିକୁ କେହି ବି ଜାଣିନଥିଲେ ଆଗରୁ, କିନ୍ତୁ ଏବେ ବହୁତ ଲୋକ ଏଇ ଜାଗାକୁ ଝୁରି ଝୁରି ଆସୁଛନ୍ତି, କାରଣ ସେଇ ଜାଗାଟାକୁ ସେଇ ଗାଁ ଲୋକମାନଙ୍କ ପରିଶ୍ରମ ଦ୍ୱାରା ବହୁତ କଷ୍ଟରେ ବନାଯାଇଛି। ପାହାଡ଼ଟିକୁ ଗାଁ ଲୋକମାନେ ନିଜେ ହିଁ ବନେଇଛନ୍ତି। ଚାଲନ୍ତୁ ଏବେ ଆମେ ଯିବା ସେଇ ମନ୍ଦିରକୁ, କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ମାନେ ମନ୍ଦିରକୁ ଯିବାର ଜଷ୍ଟ ପୂର୍ବରୁ ଗୋଟେ ବହୁତ ବଢ଼ିଆ ପୋଖରୀଟେ ଏଇଠି ଅଛି। ଏଇ ପୋଖରୀଟିରେ ସୌନ୍ଦର୍ଯ୍ୟ ଦେଖିବାକୁ ଗଲେ ବହୁତ ବଢ଼ିଆ, ମାନେ ମନ କିଣି ନେଉଛି। ଟିକେ ସମୟ ମୁଁ ମାନେ ଯାଉଥିଲି, ଠିଆ ହେବାକୁ ଏଇଠି ମନ ନିଶ୍ଚିନ୍ତ ଆପଣମାନଙ୍କର କରିବ, କାରଣ ସେତେ ବଢ଼ିଆ ପୋଖରୀଟେ ବି ହେଇଛି, ନେଚର ଜିନିଷଟା। ଓକେ, ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଏତେ ଗରମ ଯେ ମାନେ କହିଲେ ନ ସରେ, ପୁରା ଝାଳରେ ପୁରା ପୋତି ହେଇଗଲିଣି ଏବେ। କିନ୍ତୁ ଜଣେ ଭାଇନା ଗୋଟେ ପ୍ରଥମେ ଆଗ ଆଇସ୍କ୍ରିମ୍ ଖାଇବା, ତାପରେ ଯିବା। ତୁ ଗୋଟେ ଦିଅ, କୁହନ୍ ଦେବିନି କରିଦେବି, କୁହନ୍ଟେ ଦିଅ। କେତେବେଳେ ନା 25 ଆଉ ଗୋଟେ ଦେଇଦିଅ। ଏଇ ଗରମ ଟାଇମ୍ କି ଆଇସ୍କ୍ରିମ୍ ଖାଇବାରେ ଗୋଟେ ଅଲଗା ମଜା। ମଜା ଆସିଗଲା ଏ ଖରା ଟାଇମ୍ କି, ଏତେ ସମୟ ଖରାରେ ପରିଶ୍ରମ କରିକି ଆସିବା ପରେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ମିଳିଲା କି ବନ୍ଦ ଅଛି ମନ୍ଦିରଟି, ମାନେ ବନ୍ଦ ଅଛି, ମାନେ ସେ କହିଲେ ଯେ ପହଡ଼ ପକାଇ ଦେଇଛନ୍ତି ଆଉ 4ଟା ବେଳେ ଖୋଲିବେ, ଆଉ ସନ୍ଧ୍ୟାବେଳେ 4ଟା ବେଳେ କି ସନ୍ଧ୍ୟାବେଳେ କହିଲେ, ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଖୋଲିବେ, ସନ୍ଧ୍ୟାଟା 4ଟା ନୁହଁ ବୋଧେ, ମାନେ ସେ ସନ୍ଧ୍ୟାବେଳେ ଆସିକି ଖୋଲିବେ ମନ୍ଦିର ପହଡ଼, ସନ୍ଧ୍ୟାବେଳେ ଯାଏଁ ଅପେକ୍ଷା କରିବା ଆଉ। କିନ୍ତୁ ତା ଭିତରେ ଆଉ ବାକି ଯାହା ଜିନିଷ ଅଛି ବୁଲିଯିବା, କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ଜାଗାକୁ ଆସିବେ, ମାନେ ଛୋଟ ପିଲା ଆଉ ଫ୍ୟାମିଲିକି ଧରିକି ଆସିବେ, ଗୋଟେ ଅଲଗା ଫିଲିଂ ଆସିବ ଏଇଠି। ରିଏଲ୍ କଥା ମାନେ ବହୁତ ପରିଶ୍ରମ କରିଛନ୍ତି ଗାଁ ଲୋକ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ପଚାରିବାକୁ ପଡ଼ିବ ଯିଏ ଗାଁର ଲୋକ ଥିବେ, ମୁଁ ଟିକେ ନାକୁ ତାଙ୍କୁ ପଚାରେ, ଦେଖିବା କ'ଣ କହୁଛନ୍ତି ଆଉ। ଏବେ ଚାଲନ୍ତୁ ମାଡ଼ିଯିବା ଆଗ, ଚାରିପଟ ଆଗ ବୁଲିଯିବା, ବଢ଼ିଆ ବଢ଼ିଆ ଜାଗା ଅଛି, ଜିନିଷ ଅଛି, ବସିବା ପାଇଁ ଗୋଟେ ବହୁତ ବଢ଼ିଆ ଚାହୁଁକି, ମାନେ ମୁଁ ଫାର୍ଷ୍ଟ ଦେଖୁଛି ବସିଛି ଗୋଟେ ବହୁତ ବଢ଼ିଆ ଜାଗାରେ। ପ୍ରାୟ ମନ୍ଦିର ଗଲେ ଏମିତି ଗୋଟେ ପାର୍କ ପରିକା ନଥାଏ ବସିବା ପାଇଁ, କିନ୍ତୁ ଏଇଠି ବନା ହେଇଛି ବହୁତ ଜିନିଷ, କିନ୍ତୁ ଏବେ କାମ ଚାଲିଛି ବି ପ୍ରାୟ ଜିନିଷ, ଘୋଡ଼ା ହେଇକି ଅଛି କୃଷ୍ଣ ହେଇକାଙ୍କ ମୂର୍ତ୍ତି ହେଇକା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜାଗା, କିଛି ଭଉଣୀମାନେ ବି ଆସିଛନ୍ତି ବୁଲି, ତାଙ୍କମାନଙ୍କୁ ପଚାରିକି ବୁଝିଦେବା କି କେମିତି ଲାଗିଲା ଜାଗାଟି। ଆଉ ଇଏ ହେଲେ ସେଇ ଭଉଣୀମାନେ, ଭଉଣୀମାନେ ବି ହାଇ କରୁଛନ୍ତି, କେମିତି ଲାଗିଲା ଜାଗାଟାକୁ ଆସିଲା, କେମିତି ବଢ଼ିଆ ଲାଗିଲା, ଏଇଠି ପ୍ରସାଦ ବି ବହୁତ ବଢ଼ିଆ ମିଳୁଛି, ପ୍ରସାଦ ବନଉଛନ୍ତି ନା ବହୁତ ବଢ଼ିଆ, ଅର୍ଡର ଦେଲେ କରୁଛନ୍ତି, ଅର୍ଡର ଦେଲେ କୋଉଠି କୋଉଠି ବନଉଛନ୍ତି, ସେପଟେ ବନଉଛନ୍ତି, କେତେ କ'ଣ ନେଉଛନ୍ତି,
देखिले त आपण माने किंतु एबे बंद अछि संध्या जाय वेट करिया तापरे मंदिर पहड़ खोलला पर ही मु देखेबी मंदिर भितरटा आपण मानकु चलन तुम एबे पार्क के गार बडे अछि बाय बाय एई परि भाबरे गोटे बहुत बढ़िया पार्क गोटे करछन्ती माने बसिया पई केवल आउ माने मार्बल भी तळे पड़ी छि माने एते डेवलप ए जगह रो तळे सबुआडे जो जगह हो जिबु सबुआडे मार्बल ही मार्बल आ इडी ओडे बसिया पई करछन्ती कि परिवार बारे आसीबे ठीके बसीबे फॅमिली सहित जदी आस्तिबे उपसब करिवे जिबे आउडी आहरी आगे अछि बहुत दिन से अछि देखियौ किंतु गोटे बते सबुड बढ़िया लागिला ए जगह रो माने जो जगह रे देखिबु ग्रीन ग्रीन केवल गच्छ बहुत गच्छ लगे आई भी गोटे अलग अलग सिस्टम कर सब जगह गोटे गोटे पाइप एपटे गोटे पाइप एपटे गोटे भी पाइप सब जगह गोटे गोटे पाइप मानते बहुत डेवलप होत डेवलप होपटे भी ये सब आड़े गच मैंने गोटे पहाड़ तो काटाई मैंने आपड़ मैंने भावतु कि भाव में बनाई सब बहुत कष्ट कर गाँ लोक मैंने बनई आखिरी आहरी भी भल भल जिन आगू अच्छी पार्क पर पिला मैंने खेलने बहुत बढ़िया पार्क भी बनाई ये जगह आई आहरी गोटे बहुत बढ़िया जिनस सिनेरी देखा मिलूँ हरिण बाघ गोटे बनाई सिनेरी आपण मैं देखे बहुत भल भाव बाघ आउ हरिणर पार्क देखिबा पोरे टिके पहाज रे तळुगु तळुगु जिबे आउ आपण मानंगु देखिया गु मिलो छोटो पिला मानकर सुंदर गोटे पार्क बहुत खेलिया पई बहुत जिंस अछि आउ एठी बसिबे दोली अछि आउरी झुल्ला अछि बहुत जिंस अछि मूर्ति गुरा बोधे कम चल कलर है बोधे दिहा सब घोड़े रखी ना ये देखिए बहुत बढ़िया लगे सब बंद अच्छे कम जो चल जगह कर्मचारी मंदिर दायित्व नौकर जो मैंने बस मानक ये जगह विषय में किसी पचार जगार किसी रहस्य विषय में पचारे से सब कहीपर ये
ତାପରେ ଏ ଜାଗାରେ କ'ଣ ମହାତ୍ମା ରହିଲା କିଛି ଗୋଟେ ସ୍ପିରିଟ୍ ସେଦିନଠୁ ଗୋଟେ ଯଜ୍ଞ ହେଉଛି ଏ ଯଜ୍ଞରେ ବହୁତ ଲୋକ ଉପକୃତ ହେଉଛନ୍ତି କ'ଣ ନା ଯେଉଁମାନଙ୍କର ମାନସିକ ତାଙ୍କ ମାନସିକ ପୂରଣ ହେଉଛି ଲୋକଙ୍କର ସେମାନେ ସଦା ବଢ଼ିଲା ଭକ୍ତି ବଢ଼ିଲା ଏବଂ ତା ଭିତରେ ଏବେ ଏଇ 2000 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା ଆରାଧକ ଟ୍ରଷ୍ଟ ଏଇ ଜାଗାଟାକୁ କିଏ ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ନାହିଁ ଏଇ ଗାଁର ଗାଁର ତାଙ୍କ ନାଁ ହେଉଛି ବ୍ରଜକିଶୋର ଆଳୁ କାଳିଆ କାଳି ସମସ୍ତେ ଜାଣନ୍ତି ମାନେ ମେନ୍ କଥା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଏ ଜାଗାକୁ ଆସିନି କିନ୍ତୁ ଗାଁର ଜଣେ ଲୋକ ଗୋଟେ ଭଦ୍ର ଲୋକ ଜଣେ ସେ ହିଁ ଏ ଜାଗାର ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଗାଁର ଲୋକଙ୍କର ବହୁତ ସହମତ ରହିଛି ଏ ଜାଗାର ଡେଭଲପମେଣ୍ଟ ପାଇଁ ଆଉ ଏଇଆ ତ କଥା ଆଉ ଏଇ ଜାଗାର କଥା ତ ଜାଣିଲେ କିନ୍ତୁ ଏଇ ଜାଗାର ମାନସିକ ରଖିଲେ କିନ୍ତୁ ମାନେ ଯିଏ ଏଇ ଜାଗାକୁ ଆସିକି ମାନସିକ ରଖିବ ମାନେ ଯାହା ବି ମାନସିକ ରଖିବ ଯଜ୍ଞ ଟାଇମରେ ତାହା ପୂରଣ ହେଇଥାଏ ନା ହଉ ଥ୍ୟାଙ୍କ ୟୁ ମଜା ମୁଁ ଧନ୍ୟବାଦ ମତେ ବହୁତ ହେଲ୍ପ କଲେ କହିଲେ ଆଉ ଆମ ସମସ୍ତ ଲୋକମାନଙ୍କୁ କହିଲେ ଆଉ ଏଇ ଜାଗାରେ ତ ଏଇନେ ମନ୍ଦିର ଖୋଲିନି ଆମେ ଆଉ ଟିକେ ୱେଟ୍ କରିବା ଟିକେ ସମୟ ଖୋଲିଲା ପରେ ଯାଇକି ଦେଖିବା ଆଉ 15 ମିନିଟ୍ ପରେ ଖୋଲିଯିବ ଆଉ ଟୋଟାଲ ମନ୍ଦିରଟା ବି ଦେଖେଇଦେବା ଆମେ ଏଇ ଜାଗାକୁ ଆସିକି ପ୍ରସାଦ ଯଦି ନ ଖାଇବା ଆମର ଦୁର୍ଭାଗ୍ୟ ହେବ ତେଣୁ ମଉସାମାନେ ବି କହିଲେ କି ଆସିଛନ୍ତି ଯେହେତୁ ଏତେ ବାଟ ପ୍ରସାଦ ଟିକେ ଖାଇକି ଯିବା କଥା ତେଣୁ ଟିକେ ପ୍ରସାଦ ଆଗ ଖାଇବା ତାପରେ ଯାହା ଆଉ ପ୍ରସାଦଟା ଏବେ ଏତେ ବଢ଼ିଆ ଥିଲା ଯେ ମାନେ ଅଧିକା ଖାଇଦେଲି କିନ୍ତୁ ମୋତେ ସତ କଥା ହେଲା ଭୋକ ଜମାରୁ ନଥିଲା କିନ୍ତୁ ବାଧ୍ୟ ହେଲି ଖାଇବାକୁ ତଥାପି କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ ମାନେ ଅନଲିମିଟେଡ୍ ଟେଷ୍ଟ ଆଉ ଏବେ ଭାଇନା ବି ଆମର ଆସିଗଲେଣି ଚାଲ ଏବେ ଦେଖିବା ମହାପ୍ରଭୁଙ୍କୁ ରାଧାକୃଷ୍ଣଙ୍କୁ ଏବେ ଦେଖିବା ଚାଲ ତ ଭିଡ଼ିଓ ସୁଟିଂ କରିଲୁ ହୁଁ ସିରିଏଲ ନା ଫିଲ୍ମ ନା ନାଇଁ ନା ୟୁଟ୍ୟୁବ ୟୁଟ୍ୟୁବରେ କ'ଣ କରିବି ୟୁଟ୍ୟୁବରେ ଗୋଟେ ବ୍ଲଗିଂ ଚ୍ୟାନେଲଟେ ଖୋଲିଛି ଆଉ ଆସନ୍ତୁ ନା Thank you.
ଫାଇନାଲି ମନ୍ଦିର ଖୋଲା ହେଇଗଲା ଆଉ ଏବେ କିଛି ମା ମାନେ ଆଉ ଭଉଣୀ ମାନେ ବି ଆସିକି ବସିଛନ୍ତି ମହାପ୍ରଭୁଙ୍କ ପାଖରେ କେମିତି ଲାଗୁଛି ମନ୍ଦିରକୁ ଆସିକି ଆଗରୁ ପ୍ରାୟ ଲୋକ ଜାଣିନଥିଲେ କିନ୍ତୁ ଏବେ ବହୁତ ଲୋକ ମାନେ ମୁଁ ବି ଦେଖିଲିଣି ମୋ ସାଙ୍ଗମାନେ ବି ପ୍ରାୟ ମୋତେ କଲ୍ କରିକି କହୁଛନ୍ତି ଆରେ ଗୋପାଳ ପ୍ରସାଦଟା କୋଉଠି ମାନେ ଗୋଟେ ଯେମିତି ଗୋଟେ ଓଡ଼ିଶା ବାହାରୁ ଆସିଛନ୍ତି ଲୋକମାନେ ଆଉ ଏମିତି ଗୋଟେ ଫିଲ୍ ହେଉଛି ଏବେ ଗର୍ବ ଲାଗୁଛି ନାହିଁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏନଆଇ ପାଖରେ ଅଛି ଗୋଟେ ବହୁତ ବଢ଼ିଆ ଜାଗାଟି ଆଉ ଏବେ ଆମ ଭାଇନା ବି ଆସୁଛନ୍ତି ଭାଇନାଙ୍କୁ ଟିକେନା ପଚାରିବା କେମିତି କ'ଣ ପୂଜା ହେକା ହୁଏ ଆଉ କେମିତି ଭଗବାନଙ୍କୁ କ'ଣ ଗୋଟେ ରହସ୍ୟ ଥିବ ଭାଇନା ହିଁ ସବୁ ଜାଣିଥିବେ ତାଙ୍କୁ ହିଁ ପଚାରିବା ସବୁ ଆଉ ଏଇନା ଆମର କେମିତି କ'ଣ ପୂଜା ହେକା ହୁଏ ମହାପ୍ରଭୁଙ୍କର ରାଧାକୃଷ୍ଣ ଆମର ପୂଜା ବିଧି ତିନି ଟାଇମ୍ କରାଯାଉଛି ପ୍ରଥମେ ବାଣିଜ୍ୟ ଧୂପ ସକାଳ 7ଟାରେ ଆଳତୀ ତାପରେ ଦ୍ୱିପହର ଗୋଟାଏ ସମୟରେ ଶୁକ୍ଳି ଭୋଗ ପରେ ସନ୍ଧ୍ୟା 6:30 ସମୟରେ ଆଳତୀ ଭୋଗ ତାପରେ ରାତ୍ର ଧୂପ ଏ ପ୍ରକାର 4ଟି ଭାଗରେ ବିଭକ୍ତ କରାଯାଇଛି ଆମର ପୂଜା ଭୋଗ ଲାଗି ଏ ଜାଗାକୁ ପ୍ରାୟ ଲୋକ ଆସୁଛନ୍ତି ସବୁବେଳେ ଡେଲି ପୂଜା ହେଉଛି ମାନେ କିଛି ଗୋଟେ ସ୍ପେଶିଆଲ ଦିନ ୟା ପାଇଁ କ'ଣ ଅଛି ସ୍ପେଶିଆଲ ଦିନ ହେଲା ଗିରି ଗୋବର୍ଦ୍ଧନ ପୂଜା ଗିରି ଗୋବର୍ଦ୍ଧନ ପୂଜା ସେଦିନ କ'ଣ ହୁଏ ତଥାପି ସେଦିନ 12,000 ଭକ୍ତଙ୍କ ସମାଗମ ହୁଏ ଏଠି ଅର୍ଣ୍ଣଛତ୍ର ଦିଆଯାଏ ଆଉ ପ୍ରତି ସଂକ୍ରାନ୍ତିରେ ବି ଏଠି ଭକ୍ତମାନଙ୍କର ସମାଗମ ହେଉଛି କିଛି ନହେଲେ 800-1,000 ପାଖାପାଖି ଭକ୍ତ ଆସୁଛନ୍ତି ତା ସହିତ ପ୍ରତି ଗୁରୁବାର ଆସୁଛନ୍ତି ମାନେ ଏବେ ଖୁସି ଲାଗୁଛି ତ ନାଇଁ ଏ ଜାଗାକୁ ଆସୁଛନ୍ତି ବହୁତ ଲୋକ ବହୁତ ଲାଗୁ ଦୁଇ ବର୍ଷ ଭିତରେ ବହୁତ ଡେଭଲପ୍ ଆଉ ପ୍ରଭୁଙ୍କର ଆଶୀର୍ବାଦରେ ଭକ୍ତମାନଙ୍କ ସଂଖ୍ୟା ବଢୁଛି ଦିନକୁ ଦିନ ଆଉ ମୁଁ ଆଶା କରୁଛି ଭକ୍ତମାନଙ୍କ ମନସ୍କାମନା ଏମିତି ପୂର୍ଣ୍ଣ ହଉଥାଉ ଆଉ ତା ସହିତ ଭକ୍ତମାନଙ୍କ ସମାଗମ ଏଠି ହଉ ଆଉ ସାରା ଓଡ଼ିଶା ସ୍ତରରେ ହଉ କିମ୍ବା ଭାରତ ସ୍ତରରେ ହଉ ଏ ଦିନାଦିନ ବୃନ୍ଦାବନ କ୍ଷେତ୍ର ପାଲଟିବ ବୋଲି ମୁଁ ଆଶା ବିଶ୍ୱାସ ନିଶ୍ଚିନ୍ତ ନିଶ୍ଚିନ୍ତ ଏଇ ଜାଗା ହବ ଚାଲ ଭଗବାନ ନିଶ୍ଚିନ୍ତ ସବୁ କରିବେ ଏତେ ବାଟ ଗଲାଣି ମାନେ ଆଉ କିଛି ବାଟ ଅଛି ଆଉ ଏମିତି ବି ଆମର ଅନେକ ଶରଣାର୍ଥୀ ଆସୁଛନ୍ତି ଯେଉଁମାନେ କି ପ୍ରମୁଖ ଶରଣାପନ୍ନ ହେଉଛନ୍ତି ଆମ ମନସ୍କାମନା ସିଦ୍ଧ କରିକି ସବୁ ଛାଡ଼ୁଛନ୍ତି ତାଙ୍କର ସେ ଅତୁଟ ଯେଉଁ କୁହାଯାଏ ଭକ୍ତିଭାବ ଦେଖିକି ଭକ୍ତମାନଙ୍କର ସିଏ ମଧ୍ୟ ବିହଳ ହେଉଛନ୍ତି ମୁଁ ଯାହା ଫିଲ୍ କରିଛି ଅନୁମାନ କରିଛି ଆଉ ମୁଁ ବର୍ତ୍ତମାନ 4 ମାସ 6 ମାସ ହେଇଗଲା ମୋର କାର୍ଯ୍ୟଧାରା ଏଠି ପ୍ରଭୁଙ୍କ ସେବା କରିବାରେ କିନ୍ତୁ ମୋତେ ବି ଦିନ ରାତି କଷ୍ଟ ଜଣାପଡ଼ୁନି କଷ୍ଟ ହେଉଛି ଏକୁଟିଆ ଯେହେତୁ ହେଲେ ବି ଜଣାପଡ଼ୁନି ଭାଇନା ତ କହିଲେ ଏଇ ଜାଗା ମହାପ୍ରଭୁଙ୍କର କିଭଳି ଭାବରେ ରୀତିକାନ୍ତି ହେଉଛି ଆଉ କେଉଁ କେଉଁ ଦିନ ସ୍ପେଶିଆଲ ଦିନ ଏଠି ହେଉଛି ପୂଜା ଆଉ ତାଙ୍କ କହିବା ଅନୁସାରେ ବହୁତ ଲୋକ ଆସୁଛନ୍ତି ଯାହା ବି ମାଗିଛନ୍ତି ତାଙ୍କ ମନସ୍କାମନା ବହୁତ ଭଲ ଭାବରେ ପୂରଣ ବି ହେଇଛି ସେଇଥିପାଇଁ ସମସ୍ତେ ବହୁତ ଲୋକ ପରକୁ ପର ଆସୁଛନ୍ତି ଆପଣମାନେ ବି ଆସନ୍ତୁ କେତେବେଳେ ମନସ୍କାମନା ଯଦି କିଛି ଅଛି ମାଗନ୍ତୁ ଦେଖନ୍ତୁ ପୂରଣ ହେଉଛି କି ନାହିଁ କାରଣ ଭାଇନାଙ୍କ ଯେତିକି ଫିଲ୍ କରିଛନ୍ତି ସମସ୍ତଙ୍କ ପୂରଣ ହେଉଛି ଆଉ ମୁଁ ବି ଯେତିକି ବିଶ୍ୱାସ କରୁଛି ହେଉଛି ଆପଣମାନେ ଆସନ୍ତୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ମେନ୍ କଥା ଜାଗାଟାକୁ ଦେଖି ଆସନ୍ତୁ ଟିକେ କିଭଳି ହେଇଛି କିଭଳି ଡେଭଲପ୍ ହେଇଛି ମାନେ ଆମ ଓଡ଼ିଶାରେ ଏହିପରି ଭାବରେ ଜାଗା ଯଦି ଆଉ 2-4ଟା ହେଇଯିବ ପୁରା ଆମ ଓଡ଼ିଶା ପୁରା ଫେମସ୍ ହେଇଯିବ ସତ କଥା Thank you.
रहा वाटर पार्क ये संध्या बेले वाटर डांस ही होता है जगह गोटे अलग मजा देखा कारण बहुत डेवलप हो बहुत सुंदर भी देखा मंदिर टी रियल देखिए आपण मैंने गोटे अलग मजा आसे आसतु अधमाणे कितु जदि आसवे गोटे टाइम बाहर करके आसवे महाप्रभु पाखे बसवे आए शांति लगे बस ले जगार कारण सीधे जगह ही देखिले तो गोपाल प्रसाद सौंदर्य को जदि भल लगे लाइकटे करेंगे कमेंटे देवे आज मैंने सब्सक्राइब करना मो चैनल को सब्सक्राइबे मारे आपण मान प्रिय मित्र मानक सेयार करेंगे ओके देखा हाँ नेक्स्ट वीडियो रे बाय बाय एति कह मो बक्तव्य शेष कर जय हिंद।